2023 ରେ ଭାରତ ରଚିଥିଲା ନୂଆ ଏକ ଇତିହାସ। ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ଶୀର୍ଷରେ ପହଞ୍ଚିଥିଲା। ଇସ୍ରୋ ଭାରତର ନାଁକୁ ଚନ୍ଦ୍ରରେ ଲେଖିଥିଲା। ଚନ୍ଦ୍ରଯାନ 3 ସଫଳ ଭାବେ ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବା ପରେ ଭାରତକୁ ପୁରି ପୁରି ପ୍ରଶଂସା କରିଥିଲେ ସାରା ବିଶ୍ୱବାସୀ। ସେହିପରି ଇସ୍ରୋର ମିଶନ ସୂର୍ଯ୍ୟ ମଧ୍ୟ ସଫଳ ଦିଗରେ ଅଗ୍ରସର ହେଉଛି। ଏବେ ବ୍ଲାକ୍ ହୋଲ୍ ଗବେଷଣାରେ ଲାଗିଛି ଇସ୍ରୋ। ବ୍ରହ୍ମାଣ୍ଡ ଓ ବ୍ଲାକ୍ ହୋଲ୍ ରହସ୍ୟ ଖୋଲିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା। 2024 ଏହି ମିଶନ ପୂରଣ ହେବ। ଏନେଇ ଖୁବ୍ ଶୀଘ୍ର ଇସ୍ରୋ ଏହି ଅଭିଯାନ ଆରମ୍ଭ କରିବାକୁ ଯାଉଛି। ନୂଆ ବର୍ଷ ଆରମ୍ଭରୁ ଇସ୍ରୋ ଏହି ମିଶନ ଆରମ୍ଭ କରିବ। ଜାନୁଆରୀ 1 ତାରିଖ ସକାଳେ ଭାରତ ଆଡଭାନ୍ସଡ୍ ଆଷ୍ଟ୍ରୋନମି ଅବଜରଭେଟରି ଲଞ୍ଚ କରିବାକୁ ଯାଉଛି। ଏହି ଉପଗ୍ରହକୁ ବିଶେଷ ଭାବେ ବ୍ଲାକ୍ ହୋଲ୍ ଏବଂ ନ୍ୟୁଟନ୍ ଷ୍ଟାର୍ସ ଉପରେ ଅଧ୍ୟୟନ କରିବା ପାଇଁ ତିଆରି କରାଯାଇଛି। ଇସ୍ରୋର ଏହା ପ୍ରଥମ ଅଭିଯାନ ଏବଂ ସାରା ବିଶ୍ୱରେ ଏହା ଦ୍ୱିତୀୟ। ଭାରତର ଏକ୍ସୋସାଟ୍ ଉପଗ୍ରହ ବା ଏକ୍ସରେ ପୋଲାର ମିଟର ସାଟେଲାଇଟ୍ ତାରା ଏବଂ ବ୍ଲାକ୍ ହୋଲ୍ ବିଷୟରେ ଅଧ୍ୟୟନ କରିବ। ଏହା ଇସ୍ରୋର ବିଶେଷ ରକେଟ୍ PSLV ଦ୍ୱାରା ଏହାକୁ ମହାକାଶକୁ ପଠାଯିବ। ଏହା ପୂର୍ବରୁ 2021 ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏଭଳି ମିଶନକୁ ସଫଳତାର ସମ୍ପନ୍ନ କରିଛି। ଇସ୍ରୋର ଏହି ମିଶନ ସଫଳ ହେଲେ ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିବ। ଏକ୍ସୋସାଟ୍ ଉପଗ୍ରହ ବ୍ଲାକ୍ ହୋଲ୍ ଏବଂ ନ୍ୟୁଟ୍ରନ୍ ତାରାର ପାଖକୁ ଯାଇ ଅଧ୍ୟୟନ କରିବ। ବ୍ଲାକ୍ ହୋଲ୍ ଏଭଳି ଏକ ବସ୍ତୁ ଯାହାର ମାଧ୍ୟାକର୍ଷଣ ବଳ ସବୁଠୁ ଅଧିକ, ତେଣୁ ଏହା ଉପରେ ଭାରତୀୟ ମହାକାଶ ସଂସ୍ଥା ବା ଇସ୍ରୋ ଗବେଷଣା କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।